ମୁଁ ଭାବିଲି ପିଙ୍କିର ରଙ୍ଗ ସବୁ ପିଲାଙ୍କ ଠାରୁ ସଫା, ସେଥିପାଇଁ ଦିଦି ତାକୁ ବହୁତ ଭଲ ପାଏ। କିନ୍ତୁ ସତ କଥା ସେଇଆ ନଥିଲା, କଥା ଥିଲା ଅଲଗା। ମୁଁ ବାରମ୍ବାର ପଚାରିକି ତାକୁ ବାଧ୍ୟ କରି ଦେଇଥିଲି କହିବା ପାଇଁ। ଦିଦି ସେଇ କଥା କହିବା ଆରମ୍ଭ କରିଦେଲା, ଯେଉଁ କଥା ସେ ବର୍ଷ ବର୍ଷ ଧରି ସମସ୍ତଙ୍କ ଠାରୁ ଲୁଚେଇକି ଆସିଥିଲା। ଦିଦି କହିଲା, 18 ବର୍ଷ ପୂର୍ବେ ମୁଁ ଗର୍ଭବତୀ ଥିଲି। ତୁ ସେତେବେଳକୁ ଛୋଟ ଥିଲୁ ଆଉ ସ୍କୁଲରେ ପଢ଼ୁଥିଲୁ, ସେଥିପାଇଁ ତତେ ଏ ବିଷୟରେ କିଛି ଜଣା ନାହିଁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ବଡ଼ ହାବେଳିରେ କାମ କରୁଥିଲୁ। ସେଠି ମାଲିକିଆଣୀ ମଧ୍ୟ ଗର୍ଭବତୀ ଥିଲେ, ଆଉ ତାଙ୍କର 4 ବର୍ଷର ଗୋଟେ ପୁଅ ଥିଲା, ଯାହା ନାଁ ସୁନୀଲ। ମୋର ମନ ଅଛି, ସାନବାବୁ ସବୁବେଳେ ମାଲିକିଆଣୀଙ୍କୁ କୁହନ୍ତି, ମୋର ଭଉଣୀ ଦରକାର। ସାନବାବୁଙ୍କ ଠାରୁ ଏକଥା ଶୁଣି ମାଲିକିଆଣୀ ବହୁତ କାନ୍ଦୁଥିଲେ। ମୁଁ ଏକଥା ଦେଖି ମନେ ମନେ ଭାବୁଥିଲି କି ବଡ଼ ଲୋକମାନଙ୍କୁ କ'ଣ ଝିଅମାନଙ୍କୁ ଡର ଲାଗେ, ନା ସେମାନଙ୍କର ଝିଅ ଦରକାର ନାହିଁ। କିନ୍ତୁ ଆମେ ଗରିବ ହେଲେ ବି ଆମ ଘରେ ଝିଅ ଜନ୍ମ ହେଲେ ଆମେ ବହୁତ ଖୁସି ହେଇଥାଉ। ଏମିତି କିଛି ଦିନ ଗଲା ପରେ ଦିନେ ରାତିରେ ମୋର ଝିଅଟିଏ ହେଲା। ତା ଚେହେରା ଠିକ୍ ମୋ ବାକି ପିଲାମାନଙ୍କ ପରି କଳା ଥିଲା। ଆଉ ସେଇଦିନ ରାତିରେ ମାଲିକିଆଣୀଙ୍କର ଝିଅଟିଏ ହେଲା। ସବୁଆଡ଼େ ହାବେଳିକୁ ଶୁଭେଚ୍ଛାର ସୁଅ ଛୁଟୁଥିଲା। କିନ୍ତୁ ମାଲିକ ଆଉ ମାଲିକିଆଣୀଙ୍କର ମନ ବହୁତ ଦୁଃଖ ଥିଲା। ସେମାନେ କାନ୍ଦୁଥିଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏମାନେ ଏମିତି କାହିଁକି ହେଉଛନ୍ତି? ଏମାନଙ୍କ ପାଖରେ ତ ଟଙ୍କା ପଇସାର ଅଭାବ ନାହିଁ। ଏଇ କଥା ଭାବି ମୋ ମନ ବିଚଳିତ ହେଉଥାଏ। ଏଇଭଳି ଭାବରେ 2 ଦିନ ବିତିଗଲା। ମାଲିକିଆଣୀ ତାଙ୍କ ରୁମ୍କୁ ମୋତେ ଡାକିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ଛୋଟ ଝିଅକୁ ନେଇ ମୁଁ ତାଙ୍କ ରୁମ୍କୁ ଗଲି। ମୁଁ ଏତେ ଦିନ ହେଲାଣି ହାବେଳିରେ କାମ କରୁଥିଲି, ହେଲେ ଦିନେ ହେଲେ ମୁଁ ତାଙ୍କ ରୁମ୍କୁ ଯାଇନି। ରୁମ୍ ଭିତରକୁ ଯେତେବେଳେ ପଶିଗଲି, ମୋ ଆଖି ଲାଗିଗଲା। ଏମିତି ସାଜସଜ୍ଜା ତ କେବଳ ରାଜା ମହାରାଜାଙ୍କ ଘରେ ହୋଇଥାଏ। ସେଇ ସମୟରେ ମୋ ନଜର ବେଡ୍ ଉପରେ ପଡ଼ିଲା। ଆଉ ବେଡ୍ ଉପରେ ରଖା ହୋଇଥିଲା ଅନେକ ଅଳଙ୍କାର, ଯେମିତି ହୀରା, ନୀଳା, ମୋତି, ମାଣିକ, ସୁନା, ରୂପାରେ ତିଆରି ଗୁଡ଼ାଏ ଅଳଙ୍କାର। ମୁଁ ସେସବୁକୁ ଦେଖି ସେମିତି ରହିଗଲି। ତାପରେ ହଠାତ୍ ମୁଁ ଡରିଗଲି। ଭାବିଲି, ମୋତେ ଚୋରିର ଦୋଷ ମୋ ମୁଣ୍ଡ ଉପରେ ଲଗାଇ ଦେବେନି ତ? ସେଇ ସମୟରେ ମାଲିକିଆଣୀ ମୋ ଆଗ ସାମ୍ନାକୁ ଆସିକି ମୋତେ ବସିବାକୁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଭୂମି ଉପରେ ତଳେ ବସି ପଡ଼ିଲି। ମାଲିକିଆଣୀ ମୋ ହାତକୁ ଧରି ବେଡ୍ ଉପରେ ନେଇ ବସାଇଲେ। କିନ୍ତୁ ମୋ ନଜର ବାରମ୍ବାର ବେଡ୍ ଉପରେ ଥୁଆ ହୋଇଥିବା ଅଳଙ୍କାର ଉପରେ ପଡ଼ୁଥିଲା। ସେଇ ସମୟରେ ମାଲିକିଆଣୀ ମୋତେ କହିଲେ, ସାବିତ୍ରୀ, ତୁ ତୋ ଝିଅକୁ ମୋତେ ଦେଇଦେ। ଭଗବାନ କରନ ତୋ ଝିଅର କେବେ ବି କିଛି ଅସୁବିଧା ହେବନି। ଏକଥା ଶୁଣି ମୋ ରୁମ ଟାଙ୍କୁରି ଗଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ଚାହିଁଲି। ସେତେବେଳକୁ ମୋ ଝିଅ ଆଙ୍ଗୁଠି ଚୁଚୁମୁଥିଲା। ମୁଁ ସାଙ୍ଗେ ସାଙ୍ଗେ ମାଲିକିଆଣୀଙ୍କୁ କହିଲି, ହେଲେ ଆପଣଙ୍କର ବି ତ ଝିଅଟିଏ ଅଛି। ହେଲେ ମୋର ଏଇ କାଳିକୋତରୀ ଝିଅର କି ଜରୁରତ ପଡ଼ିଲା? ମୋ କଥା ଶୁଣି ମାଲିକିଆଣୀ ଜୋର ଜୋରସେ କାନ୍ଦିବାକୁ ଲାଗିଲେ। ମୋତେ ଯେମିତି ଲାଗିଲା ଯେମିତି ମୁଁ ତାଙ୍କ ଦୁଃଖ ଉପରେ ହାତ ରଖିଦେଇଛି। ମାଲିକିଆଣୀ ସାଙ୍ଗେ ସାଙ୍ଗେ କହିଲେ, ସାବିତ୍ରୀ, ତୁ ଜଣେ ମଜବୁରିର ଦାସୀକୁ କେବେ ଦେଖିଛୁ? ମୁଁ ହେଉଛି ଜଣେ ମଜବୁରିର ଦାସୀ। ମଜବୁରିକୁ ଜଣା ନଥାଏ ଝିଅମାନଙ୍କୁ କେମିତି ପାଳିବା କଥା। ମାଲିକିଆଣୀଙ୍କ ଆଖିରୁ ଡର ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ସେଇ ସମୟରେ ମାଲିକିଆଣୀ କହିଲେ, ସାବିତ୍ରୀ, ମୋ ଝିଅ ତୁ ମୋ ଠାରୁ ନେଇଯା, ଆଉ ତୋ ଝିଅକୁ ମୋତେ ଦେଇଦେ। ମୁଁ କିଛି କହିବା ଆଗରୁ ମାଲିକିଆଣୀ ମୋ ଗୋଡ଼ ଧରି ତଳେ ପଡ଼ି ଯାଇଥିଲେ। ଏତେ ବଡ଼ ଘରର ମାଲିକିଆଣୀ ମୋ ଗୋଡ଼ ଧରିଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଉଠେଇକି ବସେଇଲି। ମୁଁ କ'ଣ କରିବି କ'ଣ କହିବି ନିଜେ ଜାଣିପାରୁନଥାଏ। ସେଇ ସମୟରେ ମାଲିକିଆଣୀ କହିଲେ, ସାବିତ୍ରୀ, ତୋ ଝିଅର ବାହାଘର ଏମିତି ଜାଗାରେ କରିବି କି ତୋ ପରିବାର ପୁରା ସୁଖୀ ହୋଇଯିବ। ତୋ ସବୁ ପୁଅମାନଙ୍କୁ ମୁଁ ବିଦେଶ ପଠେଇବି, ଆଉ ଏସବୁ ଗହଣା ବି ତୁ ରଖ, କିନ୍ତୁ ତୋ ଝିଅକୁ ମୋତେ ଦେଇଦେ, ଆଉ ମୋ ଝିଅକୁ ତୁ ନେଇଯା। ମୁଁ କହିଲି, ମୋ ଝିଅକୁ ମୁଁ କେମିତି ବଦଳେଇ ଦେବି? ସେଇ ସମୟରେ ମାଲିକିଆଣୀ ଏମିତି କହିଲେ ଯେମିତି ତାଙ୍କ ମନରେ ବହୁତ କଷ୍ଟ ଅଛି। କହିଲେ, ସାବିତ୍ରୀ, ଗୋଟେ ଦିନ ମୋ ସ୍ୱାମୀ ଆଉ ମୁଁ ବାହାଘରରୁ ଫେରୁଥିଲୁ। ସେହି ସମୟରେ ବହୁତ ଜୋରସେ ବର୍ଷା ହେଉଥିଲା। କ୍ଲାଇମେଟ୍ ବିଲକୁଲ ଖରାପ ହୋଇଯାଇଥିଲା। ରାସ୍ତାଘାଟ କିଛି ବି ଦେଖାଯାଉନଥିଲା। ଗାଡ଼ିର ହେଡ଼ଲାଇଟ୍ ଜଳୁଥିଲା, ତଥାପି ରାସ୍ତା କିଛି ଦେଖାଯାଉନଥିଲା। ହଠାତ୍ ସେଇ ସମୟରେ ଝିଅଟିଏ ଗାଡ଼ି ସାମ୍ନାକୁ ଆସିଗଲା। ସିଏ ଥିଲା ସେ ଗାଁର ଠାକୁର ସାହେବଙ୍କ ଝିଅ। ଜଣା ନାହିଁ ସେ କାହିଁକି ଏତେ ରାତିରେ ଆସିଥିଲା। ଗାଡ଼ିରେ ମାଡ଼ ହୋଇ ସେଇଠି ସେ ଝିଅର ମୃତ୍ୟୁ ହୋଇଯାଇଥିଲା। ସେ ଝିଅ ବହୁତ ସୁନ୍ଦର ଥିଲା, ଯେମିତି ଗୋଟେ ଅପ୍ସରା।
ठाकुर साहेब आमको नहीं तांको गाँ पंचायत रे ठिया कले। मैं जेते कहले भी ठाकुर साहेब मानिबाकु नाराज थिले जे आमे जानिशुणी एमिति भूल करिनु, किंतु पंचायत रे समस्तक सामने गोटे अजब प्रकार सजा शुणाई देले। जेतेबेले मोर सबु झील बड़ होइजिबे सेमानंक भितरु सबुठु सुंदर झील को ठाकुर परिवार को देदेबु। सेमाने सेमानंकर जो पुओ को हेले बाहा करिके रखिबे, तापरे सेमाने ता सहित जहा करिबे आमर किछि नाही। किंतु हाँ, सेमाने असुंदर झील किंबा टंका पैसा किछि नेबेनी। आउ तू तो मो झील को देखुचु, पिला दिनु से केते सुंदर। एई कथा कही मालिकाणी तांको झील को मो हाथ रे धरई देले। मु जेतेबेले देखिली मते लागिला सरगर चांद जेमिति मो हाथ रे मु धरिची। मु सांगे सांगे मो झील को चाहिली, आउ जानी पारिली जे मालिकाणी काहेकि मो झील को मागुछंती। मो सामने रे सबु सुख सुविधा थिला, आउ मो पिला मानकर सुंदर भविष्यत थिला। सेथिपाई मु लोभरे पड़ी जाइथिली, आउ छुआ बदलेबाकू राजी हो जाइथिली। आउ मालिकाणी को देखि लागुथिला जेमिति पुनर्जन्म मिल जाइछि। तापरे मालिकाणी मो कोଳରେ से सब गहना ढाली देले, आउ तांको झियो को मध्य देई देले। से झियो एते कोमल आउ सुंदर थिला, जिए भी देखिबो मातृस्नेह रे लोभेई पड़िबो। मु सांगे सांगे से झियो को गेल करबाकू लागिले। आउ मते मालिकाणी कहिले सबुदिन तांको झियो को हाबेली को नेइकी जीवा पाई, जहाद्वारा से तांको झियो को देखिपारे आउ मु भी मो झियो को देखिपारि। मालिकाणी कहिले छुआ मानंको केबे हेले सत कहिबनी, जेतेबेले सेमाने बड़ हेई सेमानंकर बाहाघर सरीजिबो तापरे सेमानंको आमे सत जणाई देबा। मु मने मने भाबुथिली मालिकाणीकर एई कथार मोर की असुविधा अछि? किछि असुविधा नाही, बरं मोर लाभ। मु जहा जेमिति करी मो स्वामी को मनई देली। एई भली भाबे आम गरीब घरे गोटे राजकुमारी पढ़ुथिला, आउ मो झियो महल रे पढ़ुथिला। मु प्राय समय मो झियो को देखुथिली, आउ केतेबेले केमिति तार फोटो आउ ड्रेस चोरई आणुथिली। आउ से फोटो आउ ड्रेस को देखि मते एमिति लागुथिला जेमिति मो झियो मो पाखरे अछि। पिंकू को भी मु सबुदिन महल को लेकिन जाए, सेठी पिंकी सुनील सहित मिसी खेले। मते बेले बेले लगे कि सुनील आउ पिंकी भितरे बहुत घनिष्ठता बढ़ी जाइछि। एई भली भाबे पिला माने बड़ होई गले। पिंकी आउ मो झियो रिंकी एबे 18 वर्षर हो जाइथिले। मालिकाणी का कहवा अनुसार रिंकी को ठाकुर साहेब देखा आसीथिले, आउ रिंकी को साथी नेइकी गले नहीं, कारण तांको सुंदर झियो दरकार थिला। एमिति कालीकुतरे नुहे, या बदल रे ठाकुर साहेब गोटे टंका भी नेलेनी। एसबु देखि मु आश्चर्य हो गली, किंतु कारणटा आमको 3 दिन पर जना पड़िला। रिंकीर रूम रु ता मला शरीर मिलिला। सेमाने रक्तर बदला रक्तरे नेइथिले। झियो असुंदर हैला तो कौन हैला, झियो तो थिला ना। मालिकाणी से दिन बहुत कांदी थिले, कारण मालिकाणी तो ता जशोदा माँ थिले ना। मु भी घर को आसी बहुत कांदिली जे मो झियो को मु दिने हेले कोल को नहीं गेल करि पारिलिनी। आउ सेई दिन राति रे पिंकी सुनील को बाहा हेबो बोली मते आउ मो स्वामी को कहिला। आमे दुई जण एक कथा सुनी सांगे सांगे मना करथिलु। एमिति केमिति का हेबो, सुनील तो पिंकीर बड़ भाई, आमे केमिति भाई भौणीकर बाहाघर करी पाप करि थांतु। एई कथा पई आमे टेंशन थिलु, किंतु पिंकी सुनील साथरे पळई थिला। ये केमितिका कथा, एई झियो को आमे छोटरू बड़ कलु। एई झियो पई आमे आम झियो को हरैलु, किंतु ए झियो आम मुहरे चूनकला बोली चलीगला। आउ आज जेतेबेले से ता स्वामी को नेइके आसेछि, आमे केमिति देखि पारि थांतु जे से ता निज भाईर स्त्री बोली। एई भली भाबे दीदी लुचई रखिथिबा सब सत कथा कहि देइथिला, आउ जोर जोर से कांदिला। मु आश्चर्य होइथिली कि हमको केमिति एक कथा जना पड़िलानी। दीदी को देखी मो आखिरु भी लुह आसीगला। मु दीदी को धरी जोर से कांदिली। तो फ्रेंड्स, स्टोरीटी जदि भल लगुच निश्चिंत भाव वीडियो गोटे लाइक करंतु। चैनल रे जदि नुआ अछंती तो प्लीज मो चैनल को सब्सक्राइब करने को बिल्कुल भी भूलिबेनी। ता पर दिन मो दीदी आउ भेणे भाई बाहर पड़िले हाबेली को, आउ कथबार्ता हेले जे सेमाने सब सत कहिदेबे बोली। मु भी दीदी आ भाई सह हाबेली को गली। सेते बेलकु मालिकाणी मालिक को चा देउथिले। आज मो दीदी मुंड तलू नुहे ऊपर को करी जाई बसिला।
ଚେୟାର ଉପରେ ଆଉ କହିଲା, ଆପଣ ଆପଣଙ୍କ ଝିଅକୁ ତ ବଞ୍ଚେଇ ଦେଲେ, ହେଲେ ଆପଣଙ୍କ ଝିଅ ଗୋଟେ ବହୁତ ବଡ଼ ପାପ କରିଛି। ତାପରେ ମାଲିକାଣୀ କହିଲେ, କ'ଣ ସାବିତ୍ରୀ ତୁ ଏମିତି କାହିଁକି କହୁଛୁ? ଦିଦି କହିଲା, ପିଙ୍କି ପଳେଇ ଯାଇ ସୁନୀଲକୁ ବାହା ହେଇଛି, କିନ୍ତୁ ନିଜ ଭାଇ ଭଉଣୀ କେମିତି ବାହା ହେଇପାରିବେ? ଏଇ କଥା କହି ଦିଦି କାନ୍ଦିଲା। ସେଇ ସମୟରେ ମାଲିକାଣୀ ଡାକିଲେ, ପିଙ୍କି ଆଉ ସୁନୀଲ ବାହାରକୁ ଆସ। ସେ ଦୁଇ ଜଣ ଯେମିତି ବାହାରକୁ ଆସିଲେ, ମାଲିକାଣୀ ଗୋଟେ କଥା କହିଲେ, ଯେଉଁ କଥା ସେ ଦିଦିକୁ ଲୁଚେଇଥିଲେ। କହିଲେ, ସୁନୀଲ ମୋ ପୁଅ ନୁହେଁ, ସୁନୀଲ ହେଉଛି ମୋ ସ୍ୱାମୀଙ୍କ ସାଙ୍ଗଙ୍କର ପୁଅ। ମୋ ସ୍ୱାମୀଙ୍କ ସାଙ୍ଗ ଦିଲ୍ଲୀପ ଆଉ ତାଙ୍କ ସ୍ତ୍ରୀଙ୍କର ଗୋଟେ କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତ ମୁଁ ଆଉ ମୋ ସ୍ୱାମୀ ସୁନୀଲକୁ ପାଳିଥିଲୁ। ସୁନୀଲ ମୋର ଜନ୍ମିତ ପୁଅ ନୁହେଁ। ଆଉ ମୁଁ ସେମାନଙ୍କର ବାହାଘର ବିଷୟରେ ଜାଣିଛି। ମାଲିକାଣୀଙ୍କ ଠାରୁ ଏକଥା ଶୁଣି ମୋ ଦିଦିର ରଙ୍ଗ ପୁରା ଫିକା ପଡ଼ିଯାଇଥିଲା, କାରଣ ଏସବୁ ବିଷୟରେ ସେ କିଛି ଜାଣିନଥିଲା। ସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ତ ଏ ଗରିବ ଲୋକଙ୍କ ଭାଗ୍ୟରେ ଥାଏ। ଆଉ ଆଜି ବି ମାଲିକାଣୀ ମୋ ଦିଦି ଗୋଡ଼କୁ ଧରିଲେ, କିନ୍ତୁ ଆଜି ମୋ ଦିଦି ସେଠୁ ଉଠିକି ଚାଲି ଆସିଲା। ମୁଁ ରାସ୍ତାରେ ଆସିବା ସମୟରେ ଭାବୁଥିଲି କି କ'ଣ ସବୁ ବଳିଦାନ କେବଳ ସବୁବେଳ ପାଇଁ ଗରିବ ଲୋକଙ୍କୁ ହିଁ ଦେବାକୁ ପଡ଼ିବ? ମୋ ଦିଦି ଜୀବନ ସାରା ଅପମାନ ଶୁଣିଥିଲା, ଆଉ ତା ଝିଅକୁ ବି ହରେଇ ଦେଲା। କ'ଣ ଗରିବ ଲୋକମାନଙ୍କର ଖୁସି ଉପରେ କୌଣସି ଅଧିକାର ନାହିଁ? ତ ଫ୍ରେଣ୍ଡସ୍, ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।